আজি সবাইকার দিন পুণ্য দিন আমি মনুষ্য জন্ম লাভ করেছে যেহেতু দুর্লভ জন্ম শ্রেষ্ঠ জন্ম স্বপ্ন কোটি জীবনক ভিতরে মনুষ্য হচ্ছে শ্রেষ্ঠ জ্ঞান কলা রয়েছে আমি আউথরে জন্ম হই এই সংসারে পুଣି পরিচালিত হওয়া বা জনাশুনা হবা কাহারি সে চেতনা নাই ଆମକୁ ଆମେ କ'ଣ ପାଇଁ ଆସିଲେ ସଂସାରକୁ ଆମେ କେଉଁଠି ଥିଲେ ଆଉ କ'ଣ ପାଇଁ ଆସିଲେ ଆମର କ'ଣ କରିବା କର୍ତ୍ତବ୍ୟ ଆମେ କ'ଣ କରୁଛୁ ନିଜକୁ ନିଜେ ଆତ୍ମା ଭିତରେ ଭାବନା ଚକ୍ରକୁ ନେଇକି ଯଦି ଉଦ୍ବୋଧ କରନ୍ତେ ଆମେ ଆଉ ଭୁଲ ବାଟରେ ଯିବା ପାଇଁ ଆମର ମନ ଆଦୌ ଆଗ୍ରହୀ ହୁଅନ୍ତା ନାହିଁ ଆମେ ଏଭଳିଆ ଗୋଟେ ମଦ ପିଉଛେ କ'ଣ ଧନ ମଦ ପଣ ମଦ ସ୍ତ୍ରୀ ମଦ ମାୟା ମଦ ଅଛନ୍ତି କି ଚାରି ପ୍ରକାର ନିଶା ଘଟି ଅଛି କାହାକୁ ଗୋଚର ନାହିଁ ଆମେ ସମସ୍ତେ ମଦତି ସେ ବହୁଳ ରସ ମଦ ମଦ ଆମକୁ ଯେଉଁ କାମ କ୍ରୋଧ ଲୋଭ ମୋହ ମଦ ମାଶ୍ଚର୍ଯ୍ୟ ସବା ଋତୁମାନେ ଆମର ଶରୀରକୁ ଯେଉଁ ଭାବରେ ଇଏ ଅସଂଯତ ମାର୍ଗକୁ ଟାଣି ନେଉଛନ୍ତି ଆମେ ସଂଯତ ମାର୍ଗରେ ରହି ଯେଉଁ ପ୍ରଭୁଙ୍କୁ ଧ୍ୟାନ କରିକି ଯାହାକୁ ମାତୃଗର୍ଭରେ ଯାହାକୁ ଆମେ ଜଣାଇବା ପାଇଁ ଆସିଥିଲେ ସେଇ ପଥ ଆମେ ଭୁଲିଗଲେ ତେଣୁ ଏ ଧର୍ମ ହେଉଛି ସୃଷ୍ଟିର ଆଦି ଧର୍ମ ବ୍ରହ୍ମ ଭକ୍ତି ଧର୍ମ ତେଣୁ ବ୍ରହ୍ମ ହିଁ ସୃଷ୍ଟିରେ ଆମକୁ ଆମ ହୃଦୟରେ ସେ ବ୍ରହ୍ମଶକ୍ତି ହିଁ କାର୍ଯ୍ୟକାରୀ କରୁଛି ଯେଉଁ ସନ୍ଥ କବି ଭୀମ ଭୋଇଙ୍କୁ ନେଇକି ମହିମା ଗୋସାଇଁ ଆସିଲେ ମଧ୍ୟ ମୋର କାହିଁକି ଆସିଲେ ପୃଥିଦେବୀ ଅତ୍ୟଧିକ ପାପ ଭାରା ହେବାରୁ ପୃଥିଦେବୀ ସେ ଶୂନ୍ୟ ଅଲେଖ ମହିମାଙ୍କୁ ପ୍ରାର୍ଥନା କଲେ ସତ୍ୟ ଯୁଗରେ ସତ୍ୟନାରାୟଣ ତ୍ରେତୟା ଯୁଗରେ ରାମଚନ୍ଦ୍ର ସତ୍ୟ ଯୁଗରେ ଚାରିପାଦ ଧର୍ମ ତ୍ରେତୟାରେ ତିନିପାଦ ଧର୍ମ ପାଦେ ଅଧର୍ମ ଦ୍ୱାପର ଯୁଗରେ ଦୁଇପାଦ ଧର୍ମ ଦୁଇପାଦ ଅଧର୍ମ ସତ୍ୟ ଯୁଗରେ ସତ୍ୟନାରାୟଣ ହେଲେ ଅଧିପତି ଏରା ଶୂନ୍ୟ ବ୍ରହ୍ମ ଅଲେଖ ମହିମା ଅଖଣ୍ଡ ବ୍ରହ୍ମଶକ୍ତିଙ୍କ ଆଶୀର୍ବାଦରେ ଏମାନେ ସବୁ ଆସିଛନ୍ତି ସେ ଶକ୍ତି ଆମକୁ ଆଣିଛନ୍ତି ସେ ଯେମିତି ଆମର ଭିତରେ ଏକ ପାପ ଭାରା ଖଣ୍ଡିବା ପାଇଁ ମହିମା ଧର୍ମ ଆସିଛି ଗୀତା ମଧ୍ୟ କହୁଛି ତଦା ତଦା ହିଁ ଧର୍ମସ୍ୟ ଗ୍ଲାନି ଭବତି ଭାରତ ଅଭ୍ୟୁତ୍ଥାନ ଧର୍ମସ୍ୟ ତଦାତ୍ମାनं ସୃଜାମ୍ୟହଂ ପରିତ୍ରାଣାୟ ସାଧନାଂ ବିନାଶାୟ ଚ ଦୋଷକୃତଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ ଅଧର୍ମ ଯେତେବେଳେ ସମାଜରେ ବଢ଼ିଯାଏ ସମାଜ କଳୁଷିତ ହେଇଯାଏ ସେହି ସମୟରେ ସେ ଶୂନ୍ୟ ବ୍ରହ୍ମଙ୍କ ଆଜ୍ଞାରେ ବା ଶୂନ୍ୟ ବ୍ରହ୍ମଙ୍କୁ ପ୍ରାର୍ଥନା କରିକି ଦେବଗଣମାନେ ପ୍ରଭୁଙ୍କୁ ଜଣାଇଲେ ସେ ଆସିକି ଦୁଷ୍ଟକୁ ଦମନ କରିକି ସନ୍ଥ ପାଳନ କରିକି ସେ ଚାଲିଯାଇଛନ୍ତି ତେଣୁ ତ୍ରେତୟା ଯୁଗରେ ରାମଚନ୍ଦ୍ର ସେ ରାବଣଙ୍କୁ ବଧ କଲେ ସେ ପ୍ରଭୁ ହେଇପାରିଲେ ଦ୍ୱାପର ଯୁଗରେ କୃଷ୍ଣଚନ୍ଦ୍ର ମହାପ୍ରଭୁ ସେ କଂସକୁ ମାରିଲେ ସେ ମହାପ୍ରଭୁ ହେଇପାରିଲେ ହୁଏତ ମହିମା ଗୋସାଇଁ ଯିଏ କଳିଯୁଗକୁ କାଟିବା ପାଇଁ ପାପ ଖଣ୍ଡନ କରିବା ପାଇଁ ଆସିଲେ ସେଇ ପ୍ରଭୁଙ୍କୁ ପ୍ରଭୁ ସେ ପ୍ରକୃତ ପ୍ରଭୁ ସେ ଏକା ଗୁରୁ ମହିମା ବିନା ଗୁରୁ ହସ୍ତେ କଞ୍ଚି କଲପ ସିନା ଯାହାଙ୍କ ହସ୍ତରେ କଞ୍ଚି ଆଉ କଲପ ରହିଛି ସେ ହିଁ ଶୂନ୍ୟ ବ୍ରହ୍ମ ସୃଷ୍ଟିର ସ୍ରଷ୍ଟା ତେଣୁ ସେଇ ପ୍ରଭୁଙ୍କୁ ଆମେ ପିଣ୍ଡ ପ୍ରାଣ ସମର୍ପଣ କରି ସମାପନ୍ନ ଯିବା ଉଚିତ ହେଲେ ହେଇପାରୁନାହିଁ ଆମେ ସବୁଗୁଡ଼ାକ ଭୁଲିଗଲେ
ତେଣୁ ଆମର ଯେ ମାତୃଗର୍ଭ ଜ୍ଞାନ ଏ ଧର୍ମ ବୋଲି ଆମେ କହୁଛେ ସେ ତାର କ'ଣ ଲକ୍ଷଣ ରହିଛି ଏଇଟା ନିଜକୁ ନିଜେ ତମେ ତମ ଆତ୍ମା ଭିତରେ ସମୀକ୍ଷା କଲେ ତମେ ନିଜେ ନିଜେ ବୁଝିପାରିବ, ତମକୁ ବୁଝେଇଲେ ତମେ ବୁଝିବ ନାହିଁ।